ଆକାଶ ଛୁଆ ଟମାଟୋ ଦର ହୁ ହୁ ହୋଇ ବଢ଼ି ଚାଲିଛି ଦର। ବିଭିନ୍ନ ପନିପରିବା ପରେ ଏବେ ଟମାଟୋ ବଜାରରେ ନିଆଁ। କେଇ ଦିନ ଭିତରେ ଦର ଏବେ 110 ଟଙ୍କାରେ ପହଞ୍ଚିଛି। ଏବେ ଆବଶ୍ୟକୀୟ ସାମଗ୍ରୀର ଦର ଯେପରି ରହିଛି ସେଥିରେ ପରିବାର ଚଳାଇବା ଏକ ପ୍ରକାର ମୁସ୍କିଲ ହୋଇଗଲାଣି। ଖାସ୍ କରି ବିଭିନ୍ନ ସାମଗ୍ରୀ ସାଙ୍ଗକୁ ତାଳ ଦେଇ ଏବେ ଆକାଶ ଛୁଆଁ ଟମାଟୋ ଦର, ଫଳରେ ଖାଉଟିଙ୍କ ଚିନ୍ତାକୁ ଢେର ବଢ଼ାଇ ଦେଇଛି। ଗତକାଲି ଟମାଟୋ କିଲୋ ପିଛା 60-80 ଟଙ୍କା ରହିଥିଲା ବେଳେ ଆଜି 110 ଏବଂ 120 ରହିଛି। ହଠାତ୍ ବିଲାତି ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ଖାଲି ଗ୍ରାହକ ନୁହନ୍ତି, ବ୍ୟବସାୟୀ ବି ଚିନ୍ତାରେ। ଦର ବୃଦ୍ଧି ହେବା ଫଳରେ ବ୍ୟବସାୟ ବି କମ୍ ହେଉଛି ବୋଲି କହିଛନ୍ତି ଖୁଚୁରା ବ୍ୟବସାୟୀ। ଆଉ ବହୁତ ଅସୁବିଧା ଆଜ୍ଞା, ଆଉ ଆମେ ନେଉନୁ, ସେଇଥିପାଇଁ 2 କିଲୋ ନେବା କଥା ହୋଟେଲ ପାଇଁ ମୁଁ ଅଧ କିଲୋ ନେଉଛି, ଆଉ କ'ଣ କରିବା ଏଇ ତ। ଆଜ୍ଞା ଆଜ୍ଞା, ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା, ଆଉ ଖାଉଟି ଖାଇପାରୁନାହାନ୍ତି, ଆଉ ଏତେ ରେଟ୍ରେ କେମିତି ଚଳିବ। ଆଉ କାଲି ଆଜ୍ଞା 60-60 କିଣିଥିଲି ନା କ'ଣ, ହଁ ଆଜି ତ ଦେଖିଲା ବେଳକୁ ଏତେ ରେଟ୍, ଆଉ ହଁ 100 ଟଙ୍କା କିଲୋ ହୋଇଗଲାଣି ଆଜି, ଆଉ 100 ଟଙ୍କା କିଲୋ ଆଜ୍ଞା ବିଲାତି, ଭଲ ବିଲାତି ନୁହଁ, ରେଟ୍ ଏକଦମ ବହୁତ ଅଧିକା ଆଜ୍ଞା। ଆଉ ଏବେ ସକାଳେ ବିକ୍ରି ହେଉଥିଲା 120 ଟଙ୍କା, ଅବିକା ମାଲ ଆସିବାରୁ 100 ଟଙ୍କା ରେଟ୍ ହେଲା, ବଢ଼ିବା ହେଇଗଲାଣି ଆମର 10-15 ଦିନ ହବ ରେଟ୍ ବଢ଼ିବା। କାଲି ଟିକେ କମ୍ ଥିଲା 70 ଟଙ୍କା ଥିଲା, ଆଜି ପୁଣି 120 ହେଇଯାଇଥିଲା ଆଉ, ତା ବଢ଼ିଲା। ଏଥିପାଇଁ ମାଲ ଆସୁନାହିଁ, ମାଲ ଶ୍ରୀଲଙ୍କା ଏକ୍ସପୋର୍ଟ ହେଇଯାଉଛି, ସେଠି 600 ଟଙ୍କା ବିଲାତି କିଲୋ ହେଲାଣି, ସେଠି ଯାହା ବଳୁଛି ସେଇଟା ଆମ ଏଠିକି ଆସୁଛି, ସେଇଆକୁ ଯେତିକି ବଳୁଛି ସେତିକି ଭାଗ ହେଇକି ରେଟ୍ ହେଉଛି। ବେପାରରେ ତ ଟିକେ ଲସ୍ ହେଉଛି, ତାତେ ସଡ଼ା ପଚା ବି ବାହାରୁଛି, ଏଠି ସଡ଼ା ପଚା ବାହାରୁଛି, ସବୁ ଲସ୍ ସହିବା ପାଇଁ ପଡ଼ୁଛି। ଯେଉଁ ଲୋକ 5 କିଲୋ 2 କିଲୋ ନେଉଥିଲେ ସିଏ 1/2 କିଲୋ 250 ଏମିତି ନେବା ପାଇଁ ପଡ଼ୁଛି। ଟମାଟୋ ଦର ବୃଦ୍ଧି ଫଳରେ ରୋଷେଇ ଶାଳକୁ ସମ୍ଭାଳିବା ଗୃହିଣୀଙ୍କ ପାଇଁ ଏବେ କଷ୍ଟକର ହୋଇଯାଇଛି। ଘରର ବଜେଟ୍କୁ ନିୟନ୍ତ୍ରଣ କରି ଅଳ୍ପରେ ସବୁକିଛି ଚଳାଇବାକୁ ପଡ଼ୁଛି। ତେବେ ବାଙ୍ଗାଲୋର ଓ ନାସିକରୁ ଆମଦାନୀ କମିବା ଫଳରେ ଦର ବୃଦ୍ଧି ପାଇଛି। ଆମ ରାଜ୍ୟର ବାଙ୍କୀ, ଜଗତସିଂହପୁର, ଆଠଗଡ଼ ଅଞ୍ଚଳର ବିଲାତି ଅମଳ ଯଥେଷ୍ଟ ହେଉନାହିଁ, ତେଣୁ ବର୍ତ୍ତମାନ ବେଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ୁଛି। ଛତ୍ର ବଜାରକୁ ଦୈନିକ 30-40 ଟନ୍ ବିଲାତି ଆସିଥାଏ, ଏବେ କିନ୍ତୁ ଗୋଟିଏ କି 2ଟି ଗାଡ଼ି ଆସୁଛି, ତାହା ପୁଣି ଅଳ୍ପ ପରିମାଣର ଛୋଟ ଛୋଟ ଗାଡ଼ିରେ ଆସୁଛି, ଯାହା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପାଦକ। ସିଏ କ'ଣ ହେଉଛି, ଆମ ଲୋକାଲ ଜିନିଷଟା ନାହିଁ ଟମାଟୋ ଆକ୍ଚୁଆଲି, ତାପରେ ବାଙ୍ଗାଲୋର ନାସିକରେ ଟମାଟୋଟା ସଫିସିଏଣ୍ଟ ଏପର୍ଯ୍ୟନ୍ତ ବାହାରି ପାରୁନି, ଆଉ ଯେଉଁଟା ବାହାରୁଛି ସେଇଟା ଏଠିକି ଆସିପାରୁନି। ଏଠି ଗୋଟେ ବିହାର ଆଉ ବେଙ୍ଗଲ ମଝିଆମଝି କିଛି ଏଇଠି ଅଛି, ଯେଉଁଟାକି ଛୋଟ ଛୋଟ ଗାଡ଼ିରେ ଆସୁଛି, ଛୋଟ ଗାଡ଼ି ହେଲେ ଭଡ଼ା ଅଧିକା, ତାପରେ ସେଠି ରେଟ୍ ଅଧିକା ଅଛି, ତାପରେ ସିଏ ମାଲ ବି ସେମିତି ଏତେ କ୍ୱାଲିଟି ବି ଆଉ ନାହିଁ, ତା ଦେହରୁ ଦେଖି ଦେଖିକିରି ମାନେ ଟିକେ ଛୋଟ ହେଲା, ଟିକେ ଦାଗି ହେଲେ କମ୍ ରେଟ୍ ହେଉଛି, ଟିକେ ଭଲ ହେଲେ ଅଧିକା ରେଟ୍ ହେଉଛି, ତେଣୁ ଇଏ ତ ସଡ଼ା ପଚା ଜିନିଷ ହେଉଛି, ଆର କିଛି ସ୍ଥିରତା ରହୁନି, ଯେପର୍ଯ୍ୟନ୍ତ ନାସିକ ବାଙ୍ଗାଲୋର ନ ଆସି ସେପର୍ଯ୍ୟନ୍ତ ଆମେ କହିପାରିବାନି, ସେ ଯେଉଁ ଏବେ ଆଉ 8-10 ଦିନ ଲାଗିବ। ରାଜ୍ୟର ଏକ ପ୍ରମୁଖ ପନିପରିବା ମଣ୍ଡିରେ ଦର ଯଦି ଏହିଭଳି ରହିଛି, ତେବେ ସହରର ଅନ୍ୟାନ୍ୟ ଖୁଚୁରା ବଜାରର ଦର ଲୋକଙ୍କ ବଜେଟ୍କୁ ନିଶ୍ଚିତ ରୂପେ ପ୍ରଭାବିତ କରୁଥିବ, ଏଥିରେ କୌଣସି ସନ୍ଦେହ ନାହିଁ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।